ଆରେ ମେଟ୍ରିକ୍ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ମୁଁ ଯେତେ ପାଠ ପଢ଼ିଲେ ମଧ୍ୟ ମୋର କିଛି ବି ମନେ ରହୁନି। ଆଉ ମୋ ବାପା ମୋତେ ସବୁବେଳେ ଖାଲି ଗାଳି କରୁଛନ୍ତି, ପାଠ ପଢ଼ କହୁଛନ୍ତି। ଆଉ ଏହା ମଧ୍ୟ କହୁଛନ୍ତି ଯଦି ପରୀକ୍ଷାରେ ଖରାପ ନମ୍ବର ରଖିବୁ ତାହେଲେ ମୋତେ ଗାଁରୁ ବିଦା କରିଦେବେ। ଏବେ ମୁଁ କ'ଣ କରିବି? କିପରି ଅଧିକ ନମ୍ବର ରଖିବି? ରାଜୁର ଏକଥା ଜଙ୍ଗଲରେ ଥିବା ଗୋଟିଏ ଛୋଟ ଭୂତ ଶୁଣିଲା। ଏହା ଶୁଣି ସେ କହିଲା, ଆରେ ଲାଗୁଛି ଗୋଟିଏ ଛୋଟ ଛୁଆ ବୋଧେ କିଛି ଅସୁବିଧାରେ ପଡ଼ିଛି। ଲାଗୁଛି ପରୀକ୍ଷା ପାଇଁ ତାର କିଛି ଗୋଟେ ଅସୁବିଧା ହୋଇଛି। ତେଣୁ ମୋତେ ତାର ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ଏ ଛୁଆର ମଧ୍ୟ ମୋ ପରି ଅବସ୍ଥା ହେବ। ଏପରି କହି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା ଏବଂ ରାଜୁ ଦେହରେ ପଶିଗଲା ଓ ତାପରେ ସେ କହିଲା, ଏବେ ମୁଁ ବି ଦେଖିବି ଏ ଛୁଆର ବାପା କେମିତି ୟାକୁ ବାଡ଼ାଇବେ। ମୁଁ ଏବେ ଯିବି, ଯାଇ ତାର ବାପାକୁ ଏମିତି ଶାସ୍ତି ଦେବି ଯେ ଯେମିତି ସେ ତାର ଜୀବନରେ କେବେ ବି ଭାବିନଥିବ। ଖାଲି ଏ ଛୁଆର ବାପାକୁ ଶାସ୍ତି ଦେବିନି, ବରଂ ଯେଉଁ ବାପା ମା ତାଙ୍କର ଛୁଆଙ୍କୁ ପରୀକ୍ଷା ହେଉ କିମ୍ବା ମାର୍କ ରଖିବା ପାଇଁ ହେଉ ହଇରାଣ କରିବେ, ତାହେଲେ ମୋ ହାତରୁ ସେ ଶାସ୍ତି ପାଇବେ। ଏପରି କହି ଭୂତ ରାଜୁ ସାଥିରେ ତାର ଘରକୁ ଗଲା ଓ ଘରେ ପହଞ୍ଚିବା ପରେ ରାଜୁ ବାପା ପୁରା ରାଗରେ ଘରେ ବାହାରେ ଥାଏ ଓ ଯେମିତି ସେ ତାର ପୁଅକୁ ଦେଖିଲା ରାଗରେ ପଞ୍ଚମ ହୋଇଗଲା ଓ ତାପରେ କହିଲା, ହଇରେ ମାଙ୍କଡ଼ ମୁହାଁ ରାଜୁ, କୁଆଡ଼େ ପଳାଇଥିଲୁ ଜାଣିପାରୁନୁ? ଆଉ ଅଳ୍ପ ଦିନ ପରେ ତୋର ମେଟ୍ରିକ୍ ପରୀକ୍ଷା, ହେଲେ ତୁ ପାଠ ନ ପଢ଼ି ଏଣେ ତେଣେ ବୁଲୁଛୁ। ଆଉ ତୁ ନିଜକୁ ମନେ ମନେ କ'ଣ ଭାବୁଛୁ? ସେଣ୍ଡ ହୋଇଗଲୁ କିରେ? କାହା କଥା ଶୁଣୁନୁ, ତେଣୁ ତତେ ଏବେ ଏଇଠାରେ ପିଟି ପିଟି ମାରିଦେବି। ହଇରେ ମୂର୍ଖ ଲୋକ, କ'ଣ କହିଲୁ? ମୋତେ ମାରିବୁ ବୋଲି? ଥରେ ଖାଲି ମୋତେ ମାରିକି ଦେଖ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଯେମିତି ଆଉ କେବେ ବି ଏ ଛୁଆ ଉପରେ ଅତ୍ୟାଚାର କରିବା କଥା ଭାବିବୁ ନାହିଁ। ହଇରେ କ'ଣ କହିଲୁ ରାଜୁ? ତୁ ମୋତେ ମାରିବୁ ମାନେ ତୋର ବାପାକୁ ମାରିବୁ? ମୁଁ ତ ଦେଖୁଛି ତୋର ଦିନକୁ ଦିନ ବହୁତ ମୁହଁ ବଢ଼ିଗଲାଣି। ହଉ ଦେଖ ମୁଁ ତୋର ଏ ମୂର୍ଖାମି ପାଇଁ କ'ଣ କରୁଛି। କହିଲା କ'ଣ ନା ମୋତେ ମାରିବ। ସେ ଏପରି କହିବା ଦେଖି ରାଜୁ ଭିତରେ ଥିବା ଭୂତ ବହୁ ଜୋରେ ରାଗିଗଲା ଓ ତାପରେ ସେ ନିଜର ଶକ୍ତି ମାଧ୍ୟମରେ ରାଜୁର ବାପାକୁ କୋମାକୁ ପଠାଇଦେଲା ଓ ତାପରେ ସେ କହିଲା, ଆରେ ମୂର୍ଖ ମଣିଷ, ତୁ କ'ଣ ଭାବିଥିଲୁ ମୁଁ କ'ଣ ତୋର ପୁଅ ବୋଲି? ମୁଁ ହେଉଛି ଗୋଟିଏ ଭୂତ, ଯିଏକି ଏ ଛୁଆର ଦୁଃଖ ଦେଖି ନ ପାରି ତାକୁ ସାହାଯ୍ୟ କରିବା ପାଇଁ ଆସିଗଲି। ଭୂତ ଏପରି କହି ରାଜୁ ଦେହରୁ ବାହାରିଗଲା ଓ ତାପରେ ରାଜୁ କହିଲା, ଆରେ ଇଏ କ'ଣ? ମୁଁ ତ ଜଙ୍ଗଲରେ ଥିଲି, ହେଲେ ଏଠାକୁ କେମିତି ଆସିଗଲି ଓ ଏଠାକୁ କିଏ ମୋତେ ନେଇକି ଆସିଲା? ଆରେ ଇଏ କ'ଣ? ମୋ ବାପା ଏଠାରେ ତଳେ କାହିଁକି ପଡ଼ିଛନ୍ତି? ଓ ଏ ପାଖରେ ଭୂତ ତାର ଘରକୁ ଯାଉଥିବା ବେଳେ ଦେଖିଲା ଗୋଟିଏ ଲୋକ ଏକ ଡାଙ୍ଗ ଧରି ତାର ପୁଅକୁ ମାରିବା ପାଇଁ ଚେଷ୍ଟା କରୁଛି। ହଇରେ ବିଜୁ, ତୁ ମନେ ମନେ କ'ଣ ବୋଲି ଭାବୁଛୁ କିରେ? ଦିନେ ବି ପାଠ ସାଠ ପଢ଼ୁନୁ। ଏମିତି ଯଦି ଚାଲିଲା ନା ତାହେଲେ ତତେ ଏକ୍ଜାମରୁ ଫେଲ୍ ହେବାରୁ କେହି ବି ରକ୍ଷା କରିପାରିବେ ନାହିଁ। ଆଉ ହଁ, ଗୋଟେ କଥା ମନେ ରଖ, ଯଦି ତୁ ପରୀକ୍ଷାରେ ଫେଲ୍ ହେଉଛୁ ନା ତାହେଲେ ତତେ ମୁଁ ଏମିତି ମାଡ଼ ମାରିବି। ଆଉ ଗୋଟେ କଥା, ତତେ ମେଞ୍ଚାଏ ଗାଈ କିଣିଦେବି, ତୁ ଜଙ୍ଗଲରେ ଯାଇ ଚରାଇବୁ। ବାପା ମୋତେ କ୍ଷମା କରିଦିଅ। ମୁଁ ପାଠ ପଢ଼ି ଅଳ୍ପ ସମୟ ପାଇଁ ଟିକେ ସାଙ୍ଗ ପାଖକୁ ବୁଲିବା ପାଇଁ ଯାଇଥିଲି, ହେଲେ ତମେ ଭାବୁଛ ମୁଁ ପାଠ ପଢ଼ୁନି ବୋଲି। ବାପା ଦୟାକରି ମୋତେ ଏଇଥର ଛାଡ଼ି ଦିଅ, ମାରନି। ମୁଁ ଆଉ କେବେ ବି କୁଆଡ଼େ ବୁଲିବା ପାଇଁ ଯିବିନି। ଭୂତ ଏସବୁ ଦେଖି ବହୁ ଜୋରେ ରାଗିଗଲା ଓ ତାପରେ ସେ ଯାଇ ବିଜୁ ଦେହରେ ପଶିଗଲା ଏବଂ ତାପରେ ରାଗରେ କହିଲା, ହଇରେ ମୂର୍ଖ ମୋର ବାପା, ତୁ କ'ଣ ମନେ ମନେ ନିଜକୁ ପାଠୁଆ ବୋଲି ଭାବୁଛୁ ନା କ'ଣ? ତୋର ଯଦି ଏତେ ପାଠ ପ୍ରତି ଚିନ୍ତା ଥିଲା ତାହେଲେ ତୁ ଚାକିରି କଲୁନୁ କାହିଁକି? ଆଉ କହୁଛୁ କ'ଣ ତୁ ମୋତେ ବାଡ଼ାଇବୁ ବୋଲି? ଦେଖିବା ତୁ କେମିତି ମୋତେ ବାଡ଼ାଇବୁ। ଏହା ଶୁଣି ବିଜୁ ବାପା ଆଶ୍ଚର୍ଯ୍ୟ ହୋଇଗଲା ଓ ତାପରେ ଆଉ ଟିକେ ରାଗି ଯାଇ କହିଲା, ହଇରେ ବିଜୁ, ଏକରେ ତୁ ପାଠ ନ ପଢ଼ି ବାହାରେ ବୁଲୁଛୁ ଓ ତାପରେ ମୋ ମୁହଁ ଉପରେ ଜବାବ ଦେଉଛୁ। ମୁଁ ଭାବୁଥିଲି ତତେ ଛାଡ଼ିଦେବି ବୋଲି,
ହେଲେ ତୋର ଏ ହରକତ ଦେଖି ଆଜି ତତେ ଏଇଠାରେ ବାଡ଼ାଇ ବାଡ଼ାଇ ମାରିଦେବି, ଆଉ ଦେଖିବି ତତେ କିଏ ବଞ୍ଚାଇବ। ଏହା ଶୁଣି ଭୂତ ବହୁତ ଜୋରେ ରାଗିଗଲା ଏବଂ ତାର ଶକ୍ତି ମାଧ୍ୟମରେ ରାଜୁ ବାପା ପରି ବିଜୁ ବାପାକୁ ମଧ୍ୟ କୋମାରେ ପକାଇଦେଲା। ହେଲେ ଏସବୁ ଦୃଶ୍ୟ ଗୋଟେ ବିଲୁଆ ଲୁଚିକି ଦେଖୁଥିଲା। ସେ ଏହା ଦେଖି କହିଲା, ଆରେ ଇଏ କଣ ବଡ଼ ଆଶ୍ଚର୍ଯ୍ୟ କଥା। ଏ ଲୋକର ପୁଅ ପାଠ ପଢୁନି ବୋଲି ତାକୁ ତାର ବାପା ବାଡ଼ାଇଲା, ହେଲେ ଏ ଭୂତର କଣ ଅସୁବିଧା ହୋଇଗଲା? ଇଏ ଆସି ୟାକୁ କୋମାରେ ପକାଇଦେଲା କାହିଁକି? ନିଶ୍ଚିତ ୟା ପଛରେ କିଛି ନା କିଛି କାରଣ ଅଛି। ହେ, ସେ ଯାହା କାରଣ ହେଉଛି ହେଉ, ମୋର ଏଥିରେ କିଛି ଯାଏ ଆସେ ନାହିଁ। ଏ ମଣିଷ ଓ ଭୂତ ଭିତର କଥା ମୁଁ କାହିଁକି ଏ ବେକାର କଥାରେ ମୁଣ୍ଡ ପୁରାଇବି? ବିଲୁଆ ଏପରି କହି ରହିଲା। ଦେଖୁ ଦେଖୁ ଏକଥା ଗାଁରେ ହାଲ୍ଲା ହୋଇଗଲା। ପଞ୍ଚାୟତର ମଧ୍ୟ ପଡ଼ିଲା। ଆରେ ଗାଁ ବାଲା, କଣ ଅସୁବିଧା ହୋଇଛି? ତୁମେ ସବୁ ଏଠାରେ ଏକତ୍ରିତ ହେବାର କାରଣ କଣ? ସବୁ କଥା ଗୋଟି ଗୋଟି କରି ଖୋଲିକି କୁହ, ତାପରେ ଯାଇ ଏ ସମସ୍ୟାର ସମାଧାନ ହେବ। ଆରେ ମୁଖିଆ, ଆମ ଗାଁରେ ଗୋଟିଏ ବଡ଼ ଅସୁବିଧା ପଡ଼ିଛି ଓ ସେଇଟା ହେଲା ଆମ ଗାଁରେ ଯାହାର ବି ଛୁଆ ମେଟ୍ରିକ ପରୀକ୍ଷା ଦେବେ ସେଇ ଛୁଆର ବାପାମାନେ କୋମାକୁ ପଳାଉଛନ୍ତି। ଏସବୁର କାରଣ କଣ କେହି ବି ଜାଣିପାରୁନାହାନ୍ତି। ଏପରି ଅସୁବିଧା ପ୍ରଥମ ଥର ଏ ଗାଁରେ ହୋଇଛି। ଏବେ ଆପଣ କୁହନ୍ତୁ, ଏ ସମସ୍ୟାର ସମାଧାନ କିପରି କରିବା? ଆରେ ବାପରେ, ଇଏ ତ ବଡ଼ ଅଜୀବ କଥା। ଏହା ଶୁଣିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଛୁଆ ମେଟ୍ରିକ ପରୀକ୍ଷା ଦେବ ତାର ବାପାକୁ କୋମା ହେଉଛି। ଏପରି ପରିସ୍ଥିତିରେ କଣ କରାଯାଇପାରିବ? ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ୟା ପଛରେ କାରଣ କଣ? ଏଟା କୌଣସି ରୋଗ ନା କାହାର ଅଭିଶାପ? ଏସବୁ ବିଷୟରେ ଜାଣିବାକୁ ହେଲେ ଆମକୁ ଜଣେ ସାହାଯ୍ୟ କରିପାରିବ ଓ ସେ ହେଉଛି ବିଲୁଆ। କାରଣ ଯେବେ ବି ଆମ ଗାଁକୁ ବିପଦ ଆସିଛି ସେ ହିଁ ସାହାଯ୍ୟ କରିଛି। ତେଣୁ ସର୍ବପ୍ରଥମେ 2 ଜଣ ବିଲୁଆ ପାଖକୁ ଯାଅ ଓ ଏ ବିଷୟରେ ତା ସାଥିରେ କଥା ହୁଅ। ହଁ ହଁ ମୁଖିଆ, ତମେ ଠିକ କଥା କହିଲ। ଏ କ୍ଷେତ୍ରରେ ଆମକୁ କେବଳ ବିଲୁଆ ହିଁ ସାହାଯ୍ୟ କରିବ। ତେଣୁ ମୁଁ ଓ ସଞ୍ଜୟ ବିଲୁଆ ପାଖକୁ ଯାଉଛୁ ଓ ଏ ବିଷୟରେ କଥାବାର୍ତ୍ତା ହୋଇ ଏ ପଞ୍ଚାୟତର ଜଣାଇବୁ। ଅକ୍ଷୟ ଏପରି କହି ସଞ୍ଜୟକୁ ଧରି ବିଲୁଆକୁ ଦେଖା କରିବାକୁ ଗଲା ଏବଂ ବିଲୁଆ ପାଖରେ ପହଞ୍ଚିବା ପରେ ବିଲୁଆ କହିଲା, ଆରେ ଅକ୍ଷୟ ଭାଇ, ଆଜି ଏଠାକୁ କେମିତି ଆସିବା ହେଲା? ତମେ ଏଠାକୁ ଆସିଛ ମାନେ ନିଶ୍ଚିତ କିଛି ଗୋଟେ ସମସ୍ୟା ଗାଁ ଉପରେ ପଡ଼ିଛି। ହଉ, ଏବେ କୁହ, ମୁଁ ତୁମର କି ସାହାଯ୍ୟ କରିପାରେ? ଯଦି ମୋ ଦ୍ୱାରା କାର୍ଯ୍ୟଟି ସମ୍ଭବ ହୋଇଥିବ ତାହେଲେ ମୁଁ ନିଶ୍ଚିତ କରିବି, କାରଣ ମୁଁ ତୁମ ଗାଁ ଲୋକଙ୍କୁ ମୋର ପରିବାରର ସଦସ୍ୟ ବୋଲି ଭାବେ। ଆରେ ବିଲୁଆ, କଣ କହିବି ରେ? ଆମ ଗାଁରେ ଏକ ବଡ଼ ସମସ୍ୟା ଘଟିଛି ଓ ସେଇଟା ହେଲା ଯେଉଁ ଛୁଆମାନେ ମେଟ୍ରିକ ପରୀକ୍ଷା ଦେବେ ତାଙ୍କ ବାପାମାନେ କୋମାକୁ ପଳାଉଛନ୍ତି। ଏହା କଣ ପାଇଁ ହେଉଛି ଓ ୟା ପଛରେ କାରଣ କଣ କେହି ବି ଜାଣିନାହାନ୍ତି। ତେଣୁ ତୁ ଏ କ୍ଷେତ୍ରରେ ଆମର ସାହାଯ୍ୟ କର। ଏହା ଶୁଣି ବିଲୁଆ ଟିକେ ଏ ବିଷୟରେ ଭାବିଲା। ଆରେ ଇଏ ଆଉ ସେ ଭୂତର କାମ ନୁହଁ ତ, ଯାହାକୁ ମୁଁ ସେଦିନ ଦେଖିଥିଲି? ଆରେ ହଁ ହଁ, ସେଇ ଭୂତର ଏଇ କାମ ହୋଇଥିବ। ତେଣୁ ଏ ବିଷୟରେ ଅକ୍ଷୟ ଭାଇଙ୍କୁ କହିବାକୁ ପଡ଼ିବ। ଆରେ ଅକ୍ଷୟ ଭାଇ, ୟା ପଛରେ ଗୋଟିଏ ଛୋଟ ଭୂତର ହାତ ଅଛି ଓ ଏହା ମୁଁ ମୋର ଅନୁଭବରୁ କହୁନି, ମୋ ନିଜ ଆଖିରେ ଦେଖିଛି। ସେଦିନ ମୁଁ ତୁମ ଗାଁକୁ ଯାଇଥିଲି ଓ ଘରକୁ ଫେରିଲା ବେଳେ ଦେଖିଲି ଗୋଟେ ଛୋଟ ଭୂତ ଛୁଆ ଦେହରେ ପଶି ତାର ବାପାକୁ କୋମାକୁ ପଠାଇଦେଲା। ଆରେ ଏ ବିଲୁଆ, ତୁ କଣ କହୁଛୁ? ଗୋଟେ ଭୂତ ଏପରି କରୁଛି? ହେଲେ ସେ ଏମିତି କାହିଁକି କରୁଛି? ସେ ଏମିତି କରିବା ପଛରେ କାରଣ କଣ ହୋଇପାରେ? ଦୟାକରି ଏପରି ପରିସ୍ଥିତିରେ ତୁ ହିଁ ଆମର ସାହାଯ୍ୟ କରିବୁ। ଦୟାକରି କିଛି ଗୋଟେ କରେ। ଆରେ ଅକ୍ଷୟ ଭାଇ, ତମେ ଜମା ବି ଚିନ୍ତା କର ନା, ମୁଁ ନିଶ୍ଚିତ ତୁମର ସାହାଯ୍ୟ କରିବି। ତେଣୁ ଭୂତ ଏପରି କାହିଁକି କରୁଛି ତା ବିଷୟରେ ମତେ ଜାଣିବାକୁ ପଡ଼ିବ। ହଉ, ଏବେ ବେଶୀ ଚିନ୍ତା ନ କରି ଗାଁକୁ ଫେରିଯାଅ ଏବଂ ଗାଁରେ କୁହ ସବୁ ସାବଧାନରେ ରହିବେ। ଓ ମୁଁ ଯେତେ ପର୍ଯ୍ୟନ୍ତ
ଏ ସମସ୍ୟାର ସମାଧାନ ନ କରିଛି ସେତେ ପର୍ଯ୍ୟନ୍ତ ନିଜ ନିଜ ଭିତରେ ଏକତା ରଖ। ଏହା ଶୁଣିବା ପରେ ଅକ୍ଷୟ ଆସି ଗାଁ ପଞ୍ଚାୟତରେ ପହଞ୍ଚିଗଲା ଓ ସେଠାରେ ପହଞ୍ଚିବା ପରେ ମୁଖିଆ କହିଲା, ଆରେ ଅକ୍ଷୟ, ବିଲୁଆ ପାଖକୁ ଯାଇଥିଲୁ, ସେ କ'ଣ କହିଲା ଓ ଆମକୁ ସାହାଯ୍ୟ କରିବ କି ନାହିଁ? ଶୀଘ୍ର କହ, ନହେଲେ ଏ ସମସ୍ୟା ଧୀରେ ଧୀରେ ଗାଁରେ ବଢ଼ିବାରେ ଲାଗିଲାଣି। ଆରେ ମୁଖିଆ, ବିଲୁଆ ଯାହା କହିଲା ତାକୁ ଶୁଣିବା ପରେ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି ଓ ଡରିଗଲି। ବିଲୁଆର କହିବା କଥା ହେଉଛି ଯେ ଏସବୁ ପଛରେ ଗୋଟେ ଛୋଟ ଭୂତର ହାତ ଅଛି ଓ ଏହାକୁ ସେ ତାର ଅନୁମାନରୁ କହୁନି, ବରଂ ସେ ନିଜ ଆଖିର ଦେଖିଛି ଓ ଏହା ମଧ୍ୟ କହିଛି ସେ ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରିଛି ସେତେ ପର୍ଯ୍ୟନ୍ତ ଆମକୁ ସତର୍କ ହୋଇ ଏକତାର ସହ ଲଢ଼ିବାକୁ ପଡ଼ିବ। ଓ ଏ ପାଖରେ ବିଲୁଆ ଭୂତ ରହୁଥିବା ଜାଗାକୁ ଗଲା ଏବଂ ଗୋଟିଏ ଜାଗାରେ ଲୁଚି ରହି ଦେଖିଲା, ଆରେ ମୁଁ ତ ଗୋଟେ ସାଧାରଣ ପିଲା ହୋଇ ବୁଲୁଥିଲି, ହେଲେ ମୋର ମ୍ୟାଟ୍ରିକ ପରୀକ୍ଷା ଖରାପ ମାର୍କ ରହିବାରୁ ମୋ ବାପା ମତେ ବହୁତ ବାଡ଼ାଇଲେ ଓ ଗାଁ ଲୋକ ବି ବହୁତ ଅପମାନିତ କଲେ, ଯାହାଦ୍ୱାରା ମୁଁ ତାକୁ ସହି ନ ପାରି ଫାଶୀ ଦେଇ ମରିଗଲି। ମୋ ମରିବାର କାରଣ ହେଉଛି ମୋ ବାପା। ମୋ ସାଥିରେ ଯାହା ବି ହୋଇଛି ମୁଁ ଚାହେଁ ନା ଏହା ଆଉ କାହା ସାଥିରେ ହେଉ ବୋଲି। ତେଣୁ ଆଜିଠାରୁ ଯେଉଁ ବାପା ମାନେ ତାଙ୍କ ଛୁଆମାନଙ୍କୁ ପାଠ ପାଇଁ ମାରିବେ ମୁଁ ତାଙ୍କୁ କୋମାକୁ ପଠାଇଦେବି ଓ ଦରକାର ପଡ଼ିଲେ ଜୀବନ ମଧ୍ୟ ନେଇଯିବି। ଏହା ଦେଖି ବିଲୁଆ ବୁଝିଗଲା ଯେ ଭୂତ କାହିଁକି ମ୍ୟାଟ୍ରିକ ଦେବା ଛୁଆମାନଙ୍କର ବାପାଙ୍କୁ କୋମାକୁ ପଠାଉଛି। ଏହା ଦେଖି ସେ କହିଲା, ଆରେ ଇଏ କ'ଣ? ଏ ଭୂତ ତାହେଲେ ଏହି କାରଣରୁ ଗାଁ ଲୋକଙ୍କୁ କୋମାକୁ ପଠାଉଛି। ତେଣୁ ମତେ କିଛି ଗୋଟେ କରି ଏ ଭୂତକୁ ଏଠାରୁ ବିଦା କରିବାକୁ ପଡ଼ିବ, ନହେଲେ ଇଏ ଗାଁ ବାଲାଙ୍କୁ ମାରିଦେବ। ହେଲେ ମୁଁ କ'ଣ କରିବି? କିପରି ଏହା ସାଥିରେ ଲଢ଼ିବି? ଆରେ ହଁ ହଁ, ମନେ ପଡ଼ିଗଲା, ମତେ ଏ ଛୁଆର ବାପାକୁ ଏଠାକୁ ଆଣିବାକୁ ପଡ଼ିବ, ଯାହାଦ୍ୱାରା ସେ ଭୂତକୁ ହରାଇ ପାରିବ। ଏପରି କହି ବିଲୁଆ ଭୂତର ବାପାକୁ ଖୋଜିବାରେ ଲାଗିଲା। ଖୋଜି ଖୋଜି ସେ ଗୋଟେ ଜାଗାରେ ରହିଗଲା। ରହିବା ପରେ ସେ ଦେଖିଲା ଗୋଟିଏ ଲୋକ ଏକ ଗଛ ମୂଳରେ ଛିଡ଼ା ହୋଇ ମନ ଦୁଃଖରେ କହୁଥାଏ, ଆରେ ଏ ମ୍ୟାଟ୍ରିକ ପରୀକ୍ଷା ଦେଖି ମୋ ପୁଅ କଥା ମନେ ପଡୁଛି। ଯଦି ସେଦିନ ମୁଁ ମୋ ପୁଅକୁ ପରୀକ୍ଷା ପାଇଁ ମାରି ନଥାନ୍ତି ତାହେଲେ ହୁଏତ ମୋ ପୁଅ ଆଜି ମୋ ପାଖରେ ଥାଆନ୍ତା। ମୁଁ ମୋର ମୂର୍ଖାମି ପାଇଁ ନିଜଠାରୁ ନିଜ ପୁଅକୁ ଅଲଗା କରିଛି। ଇଏ ହେଉଛି ସେଇ ଜାଗା ଓ ସେଇ ସମୟ ଯେତେବେଳେ ମୋର ପୁଅ ଫାଶୀ ଦେଇ ମରିଥିଲା। ଯଦି ସେ ସମୟ ଫେରି ଆସନ୍ତା ନା, ତାହେଲେ ହୁଏତ ମୁଁ ମୋର ପୁଅକୁ ମରିବାରୁ ରକ୍ଷା କରିପାରନ୍ତି। ଏହା ଦେଖି ବିଲୁଆ ଜାଣିଗଲା ଯେ ଇଏ ଲୋକ ହେଉଛି ସେଇ ଭୂତର ବାପା ବୋଲି। ତେଣୁ ସେ କହିଲା, ଆରେ ମିଳିଗଲା ମତେ ସେ ଭୂତର ବାପା। ୟାକୁ ଏବେ ମୁଁ ସମସ୍ତ କଥା କହିବି ଓ ମୋ ସାଥିରେ ଭୂତ ପାଖକୁ ନେଇକି ଯିବି ଏବଂ ଇଏ ହିଁ ନିଜ ପୁଅ ସାথে କଥା ହୋଇ ସବୁ କିଛି ରୋକି ପାରିବ। ଏପରି କହି ବିଲୁଆ ସେ ଲୋକ ପାଖକୁ ଗଲା ଓ କହିଲା, ଆରେ ଭାଇ, ତମର ଭୁଲ ପାଇଁ ନିରୀହ ଲୋକମାନେ ଶାସ୍ତି ପାଉଛନ୍ତି ଓ ସେ ଶାସ୍ତି ହେଲା ତମ ପୁଅ ଭୂତ ହୋଇଯାଇଛି ଓ ଯେଉଁ ପିଲାମାନେ ମ୍ୟାଟ୍ରିକ ଦେବେ ତାଙ୍କ ବାପା ମା ମାନଙ୍କୁ କୋମାକୁ ପଠାଇ ଦେଉଛି। ଏବେ ତୁମ ହିଁ ଗୋଟିଏ ଲୋକ ଯିଏକି ତାକୁ ବୁଝାଇ ଏ ସମସ୍ୟାର ସମାଧାନ କରିପାରିବ। ଆରେ ଏ ବିଲୁଆ, କ'ଣ କହୁଛୁ ତୁ? ମୋ ପୁଅ ଭୂତ ହୋଇଯାଇଛି ଓ ମୋ ଉପରେ ଥିବା ରାଗ ନିରୀହ ଲୋକଙ୍କ ଉପରେ ସୁଝାଉଛି। ତେଣୁ ମତେ ମୋ ପୁଅ ପାଖକୁ ନେଇ ଚାଲ ଓ ତାକୁ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଲୋକଟି ଏପରି କହିବା ପରେ ବିଲୁଆ ତାକୁ ନେଇ ଭୂତ ପାଖକୁ ନେବାରେ ଲାଗିଲା ଏବଂ କିଛି ସମୟ ଚାଲିବା ପରେ ଭୂତ ପାଖରେ ପହଞ୍ଚିଗଲା। ସେଠାରେ ପହଞ୍ଚିବା ପରେ ଭୂତ ଦେଖିଲା ତାର ବାପା ସେଠାକୁ ଆସିଛନ୍ତି। ଏହା ଦେଖି ସେ ବହୁତ ଜୋରେ ରାଗିଗଲା ଓ ରାଗରେ କହିଲା, ଏ ବାପା, ତୁ ଏଠାକୁ କାହିଁକି ଆସିଛୁ? ତୁ ତ ମୋ ଜୀବନକୁ ନଷ୍ଟ କରିଦେଲୁ, ଯାହାଦ୍ୱାରା ମୁଁ ଭୂତ ହୋଇ ବୁଲୁଛି। ହେଲେ ଏବେ ତୁ ଏଠାରୁ ଚାଲିଯା। ହେଲେ ତୁ ଏବେ ଏଠାରେ ମିଳିଗଲୁ, ମୁଁ ତତେ ଅନ୍ୟ ଲୋକଙ୍କ ପରି କୋମାକୁ ପଠାଇଦେବି। ପୁଅ, ମୁଁ ମାନୁଛି ଭୁଲ କରିଛି ବୋଲି। ଯଦି ତୁ ପାରୁଛୁ ମୋତେ ଜୀବନରୁ ମାରିଦେ, ହେଲେ ମୋର ଦୁଇ ପଦ କଥା ଶୁଣ। ଏ ପୁଅ, ମୁଁ କେବେ ତତେ ରାଗରେ ମାରିନଥିଲି ରେ। ତୋ ପ୍ରତି ମୋର ଭଲ ପାଇବା ଥିବାରୁ
ମୁଁ ତତେ ମାରିଥିଲି। ମୁଁ ଚାହୁଁନଥିଲି ତୁ ମୋ ପରି ବାହାରେ ଖଟ ବୋଲି, ହେଲେ ତୋର ମାର୍କ କମ୍ ରହିବାରୁ ମୁଁ ତତେ ତୋର ଭଲ ପାଇଁ ମାରିଥିଲି। ହେଲେ ତୁ ଏପରି ମରିଯିବୁ ବୋଲି କେବେ ବି ସ୍ୱପ୍ନରେ ଭାବିନଥିଲି। ଆରେ ପୁଅ, ତୁ ମଲା ପରଠାରୁ ଏବେ ବି ମୁଁ ବଞ୍ଚି ବଞ୍ଚି ମରୁଛି ରେ। ଏବେ ବି ତୋ ପ୍ରତି ମୋର ବହୁତ ଭଲ ପାଇବା ଅଛି। ତେଣୁ ତୁ ମୋତେ ମାର, ହେଲେ ନିରୀହ ଲୋକଙ୍କୁ ମାର ନା। ଏହା ଶୁଣି ଭୂତର ମନ ପରିବର୍ତ୍ତନ ହୋଇଗଲା ଓ ତାପରେ ସେ କହିଲା, ବାପା, ତମର ମୋ ପ୍ରତି ବହୁତ ଭଲ ପାଇବା ଅଛି, ହେଲେ ମୁଁ ମୋର ରାଗକୁ ଶାନ୍ତ ନ କରିପାରି ମରିଗଲି ଓ ସେଇ ରାଗ ଅନ୍ୟଙ୍କ ଉପରେ ସୁଝାଇଲି। ତେଣୁ ମୋତେ କ୍ଷମା କରିଦିଅ ବାପା। ହଉ, ଏବେ ଦେଖ ମୁଁ କୋମାକୁ ପଠାଇଥିବା ଲୋକଙ୍କୁ ଭଲ କରିଦେଉଛି। ଏପରି କହି ଭୂତ କୋମାକୁ ପଠାଇଥିବା ଲୋକଙ୍କୁ ଠିକ୍ କରିଦେଲା। ଏକଦା ବିଲୁଆ ଜଙ୍ଗଲରେ ବୁଲୁଥିବା ବେଳେ ଦେଖିଲା ଗୋଟିଏ ଝିଅ ମୋବାଇଲକୁ ଆଗରେ ରଖି ନାଚୁଥାଏ। ଏହା ଦେଖି ବିଲୁଆକୁ ବହୁତ ଭଲ ଲାଗିଲା। ତେଣୁ ସେ କହିଲା, ଆରେ ଏ ଝିଅ ତ ଭଲ ନାଚୁଛି। ଓ ଇଏ କଣ? ଏ ଜଙ୍ଗଲରେ ତ ତାକୁ ଦେଖିବା ପାଇଁ କେହି ନାହାନ୍ତି, ହେଲେ ଏଠି ଏପରି ଏକଲା ତାର ସାମ୍ନାରେ ମୋବାଇଲ ରଖି ନାଚୁଛି କାହିଁକି? ଏଥିରେ ଏମିତି କି ଲାଭ ପାଉଛି ଏ ଝିଅ? ଏ ବିଷୟରେ ମତେ ଟିକେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ମତେ ଗୋଟିଏ ମଣିଷକୁ ପଚାରିବାକୁ ପଡିବ। ତେଣୁ ଯାଉଛି ମଣିଷ ବସ୍ତି ଆଡକୁ ଯିବି ଏବଂ କାହାକୁ ଗୋଟିଏ ପଚାରିବି ଆଉ। ଏପରି କହି ବିଲୁଆ ମଣିଷ ବସ୍ତି ଆଡକୁ ଯିବାରେ ଲାଗିଲା। ସେ ଯାଉଁ ଯାଉଁ ଗୋଟିଏ ଲୋକକୁ ଦେଖି ରହିଗଲା ଓ ପଚାରିଲା, ଆରେ ଏ ଭାଇ, ମୁଁ ହେଉଛି ଗୋଟିଏ ଜଙ୍ଗଲର ଜୀବ। ତେଣୁ ତୁମ ମଣିଷ ମାନଙ୍କ ବିଷୟରେ ମୁଁ କିଛି ଜାଣିନି। ତେଣୁ ମୁଁ ତୁମକୁ ଗୋଟିଏ କଥା ପଚାରିବି, ଦୟାକରି ମତେ ତାହା ବୁଝାଇକି କହିବ। ଆରେ ଭାଇ, ଦେଖିଛି ଯଦି କିଏ ନାଚେ ତାକୁ ଅନେକ ଲୋକ ଦେଖନ୍ତି ଓ ଯିଏ ବି ନାଚେ ସେ ତାର ନାଚ ଅନ୍ୟମାନଙ୍କୁ ଦେଖାଇବାକୁ ନାଚେ। ହେଲେ ମୁଁ ଆଜି ଜଙ୍ଗଲରେ ଦେଖିଲି ଗୋଟିଏ ଝିଅଟେ ମୋବାଇଲକୁ ଆଗରେ ରଖି ନାଚୁଥାଏ। ଏଥିରେ ତାର କଣ ଲାଭ ହେବ ଓ ସେ ଏକଲା କାହିଁକି ନାଚୁଛି? ମତେ ଟିକେ ବୁଝାଇକି କହିବ କି? ଆରେ ଏ ବିଲୁଆ, ତୁ ଯାହାକୁ ଦେଖିଲୁ ସେ ହେଉଛି ଆମ ଗାଁ ଡଲି। ସେ ଷ୍ଟାର ଲୋକ, ତାର ବହୁତ ଫ୍ୟାନ୍ ଫଲୋଅର। ତାଠାରୁ ସେଲ୍ଫି ନେବା ପାଇଁ ଲୋକ ପାଗଳ ପରି ହୁଅନ୍ତି ଓ ସେ ଜଙ୍ଗଲରେ ରିଲ୍ ବନାଉଥିଲା। ସେ ସିନା ଏକଲା ବନାଉଥିଲା ଓ ତାର ନାଚକୁ କେହି ଦେଖୁନଥିଲେ, ହେଲେ ସେ ମୋବାଇଲରେ ରିଲ୍ ରେକର୍ଡ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିବ ଓ ତାକୁ ଅନେକ ଲାଇକ୍ ମିଳିବ, ଯାହାଦ୍ୱାରା ତାର ଅନେକ ଫ୍ୟାନ୍ ଫଲୋଅର ହେବା ସହ ତାକୁ ଟଙ୍କା ମଧ୍ୟ ମିଳୁଛି। ଏହା ଶୁଣି ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଜଣେ ଏକଲା ନାଚି ତାକୁ ଇନଷ୍ଟାଗ୍ରାମରେ ଛାଡ଼ି ପଇସା ଇନକମ୍ କରୁଛି। ଏକଥାଟା ବିଲୁଆର ମନକୁ ପୁରା ପାଇଗଲା। ତେଣୁ ସେ ମନେ ମନେ ଭାବିଲା ସେ ମଧ୍ୟ ରିଲ୍ କରିବ ଏବଂ ଅନେକ ଟଙ୍କା ଇନକମ୍ କରିବ ଓ ତାର ମଧ୍ୟ ଅନେକ ଫ୍ୟାନ୍ ଫଲୋଅର ହୋଇଯିବେ। ବିଲୁଆ ଏପରି ମନେ ମନେ ଭାବି ଖୁସି ହେଲା ଓ କହିଲା, ଆରେ ଏ ଭାଇ, ମୁଁ ଏ ରିଲ୍ କରିବାକୁ ଚାହୁଁଛି ଓ ମୁଁ ମଧ୍ୟ ଭାଇରାଲ ହେବାକୁ ଚାହୁଁଛି। କଣ ତୁମେ ମତେ ଭାଇରାଲ ହେବା ପାଇଁ ସାହାଯ୍ୟ କରିବ କି? ଯଦି ତମେ ମତେ ଭାଇରାଲ ହେବାରେ ସାହାଯ୍ୟ କରିବ ତାହେଲେ ମୁଁ ଯାହା ବି ଟଙ୍କା ଇନକମ୍ କରିବି ସେଥିରେ ତୁମର ଅଧା ଆଉ ମୋର ଅଧା। ହଇରେ ବିଲୁଆ, ତୁ ପାଗଳ ହୋଇଯାଇଛୁ କିରେ? କହିଲା କଣ ନା ରିଲ୍ କରି ଭାଇରାଲ ହେବ ଆଉ ଟଙ୍କା ଇନକମ୍ କରିବ। ଆବେ, ତୁ ହେଉଛୁ ଜଙ୍ଗଲର ଜୀବ, ତେଣୁ ତୋର ନାଚକୁ କିଏ ଦେଖିବ ବେ? ତେଣୁ ତୁ ଯା ଜଙ୍ଗଲରେ ବୁଲି ବୁଲି ଶିକାର କର ଓ ଖା। କହିଲା କଣ ନା ରିଲ୍ ବନାଇବ। ରମେଶର କଥା ଶୁଣି ବିଲୁଆ ମନ ଦୁଃଖ କରି ସେଠାରୁ ପଳାଇ ଆସିଲା। ହେଲେ ସେ ତାର ମନରେ ଭାବିଦେଲା ଯେମିତି ହେଉ ସେ ରିଲ୍ ଷ୍ଟାର ହେବ ଏବଂ ଟଙ୍କା ଇନକମ୍ କରିବା ସହ ଭାଇରାଲ ମଧ୍ୟ ହେବ। ଏପରି ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ସେ ମୋବାଇଲ ରଖି ରିଲ୍ ବନାଇଲା।
ଏ ମାଲ ପିଉଛୁ ବୋଲୁଛୁ କାଇଁ ଭଲ ମଣିଷ ହେ ବୁନିଆ ଭାଇ ଟେନସନରୁ ହୋଇଯିବୁ ଫ୍ରି ଦୁଧୁ ପି ଟିକେ ଟିକେ ଦୁଧୁ ପି ସକାଳୁ ସକାଳୁ ଦୁଧୁ ପି ଖରାବେଳେ ଦୁଧୁ ପି ପି ପି। ଏପରି ବିଲୁଆ ରିଲ୍ ବନାଇ ପୋଷ୍ଟ କଲା। ବିଲୁଆର ଏ ରିଲ୍କୁ ଗୋଟିଏ ଡାହାଣୀ ତାର ମୋବାଇଲରେ ଦେଖି କହିଲା, ହା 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 ହା, ଆରେ ଏ ବିଲୁଆଟା ଭଲ ନାଚୁଛି। ଆରେ ଏ ବିଲୁଆଟାକୁ କୋଉଠି ଗୋଟେ ଦେଖିଲା ପରି ଲାଗୁଛି। ଆରେ ହଁ ହଁ ମନେ ପଡ଼ିଗଲା, ଏଟା ତ ଆମ ଜଙ୍ଗଲର ବିଲୁଆଟା। ଇଏ ତ ରିଲ୍ ବନାଇ କମାଲ କରିଦେଲା। ଯେହେତୁ ଇଏ ଭଲ ରିଲ୍ କରୁଛେ ତେଣୁ ମୁଁ ଯାଉଛି ୟା ସାଥିରେ ରିଲ୍ ବନାଇବି ଓ ମୁଁ ମଧ୍ୟ ଭାଇରାଲ ହେବି। ଏପରି କହି ଡାହାଣୀ ବିଲୁଆକୁ ଖୋଜିବାରେ ଲାଗିଲା। ସେ ଖୋଜି ଖୋଜି ଶେଷରେ ବିଲୁଆକୁ ପାଇଗଲା। ବିଲୁଆ ଡାହାଣୀକୁ ହଠାତ୍ ତାର ସାମ୍ନାରେ ଦେଖି ବହୁ ଜୋରେ ଡରିଗଲା ଓ ଭୟରେ ସହ କହିଲା, ଆରେ ଡାହାଣୀ ଏ ଡାହାଣୀ ଏଠାରୁ ପଳା କହୁଛି। ଏଠାରେ ତୋର କିଛି ବି କାମ ନାହିଁ। ମୁଁ ତୋର କିଛି ବି ଅସୁବିଧା କରିନି, ତେଣୁ ତୁ ମୋର କିଛି ଅସୁବିଧା ନ କରି ଏଠାରୁ ପଳା କହୁଛି। ଆବେ ଚୁପ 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 କହୁଛି। କହିଲା କହ ନା ମୋର କିଛି କରିନି। ଆରେ ହେ ବିଲୁଆ, ମୁଁ ତୋର କିଛି ବି କରିବିନି। ବାସ୍ ମୁଁ ଏଠାକୁ ଆସିବାର କାରଣ ହେଉଛି ମତେ ତୋର ରିଲ୍ ବହୁତ ଭଲ ଲାଗିଛି। ତୋର ରିଲ୍ ଦେଖି ମୁଁ ତୋର ଗୋଟେ ବଡ଼ ଫ୍ୟାନ୍ ହୋଇଯାଇଛି। ହଁ ଆଉ ଗୋଟେ କଥା, ମତେ ମଧ୍ୟ ତୋ ସାଥିରେ ରିଲ୍ ବନାଇବାର ଅଛି ଓ ମୋର ମଧ୍ୟ ଫେମସ୍ ହେବା ପାଇଁ ଭାରି ଇଚ୍ଛା। ଯଦି ତୁ ମୋ ସାଥିରେ ରିଲ୍ ବନେଇବାକୁ ରାଜି ହେବୁ ତାହେଲେ ମୁଁ ଏଠାରେ ରହିବି, ନହେଲେ ଏଠାରୁ ପଳାଇବି। ଆରେ ମୁଁ ମନା କରିବି କାହିଁକି? ମୁଁ ଏକଥାରେ ପୁରା ରାଜି ଅଛି, କାରଣ ମୋର ମଧ୍ୟ ଜଣେ ପାର୍ଟନର ଦରକାର ଥିଲା। ଯାହା ହେଉ ତୁ ମତେ ମିଳିଗଲୁ, ତେଣୁ ଆଜିଠାରୁ ଆମେ ସାଙ୍ଗ ହୋଇ ରିଲ୍ ବନାଇବା ଓ ଭାଇରାଲ ମଧ୍ୟ ହେବା ଏବଂ ଯାହା ବି ଟଙ୍କା ରୋଜଗାର ହେବ ତାକୁ ଆମେ ସାଙ୍ଗ ହୋଇ ବାଣ୍ଟିକି ନେଇଯିବା। ଏହା ଶୁଣି ଡାହାଣୀ ରାଜି ହୋଇଗଲା ଓ କହିଲା, ଧନ୍ୟବାଦ ବିଲୁଆ। ମୋର ଗୋଟିଏ ବଡ଼ ସ୍ୱପ୍ନ ଥିଲା ଷ୍ଟାର ହେବା ପାଇଁ, ହେଲେ ମୁଁ ଷ୍ଟାର ହେବା ପୂର୍ବରୁ ମରିଗଲି। ହେଲେ ଏବେ ମତେ ଯାହା ଲାଗୁଛି ବଞ୍ଚିଥିଲା ବେଳେ ଯାହା କରିପାରିଲି ନାହିଁ ତାହା ମଲା ପରେ ହୋଇପାରିବ। ମୁଁ ଏବେ ଷ୍ଟାର ହୋଇଯିବି ଏବଂ ମୋର ମଧ୍ୟ ଅନେକ ଫ୍ୟାନ୍ ହେବେ। ଏପରି ଦୁଇ ଜଣ କଥାବାର୍ତ୍ତା ହୋଇ ଖୁସି ହେଲେ ଓ ତାପରେ ଦୁହେଁ ମିଶି ରିଲ୍ କଲେ। ଧୀରେ ଧୀରେ ସମୟ ଗଡ଼ିଲା ଓ ତାଙ୍କ ରିଲ୍ ପୁରା ସବୁଆଡ଼େ ଭାଇରାଲ ହୋଇଗଲା। ଗାଁ ଦାଣ୍ଡରେ ଲୋକ ଛିଡ଼ା ହେଲେ, ଖାଲି ବିଲୁଆ ଓ ଡାହାଣୀର କଥାବାର୍ତ୍ତା ହେଲେ। ଆରେ ଗାଁ ବାଲା, ତମେ ତ ଦେଖିଥିବ ବିଲୁଆ ଓ ଡାହାଣୀର ରିଲ୍। ବିଶ୍ୱାସ କର, ମୁଁ ମୋର ଜୀବନରେ ଅନେକ ରିଲ୍ ଦେଖିଲିଣି, ହେଲେ ଏ ଦୁଇ ଜଣଙ୍କର ରିଲ୍ ଦେଖି ଏତେ ମଜା ଲାଗୁଛି ଯେ ତାହାକୁ ଶବ୍ଦରେ କହିହେବନି। ମାନେ ୟାଙ୍କ ଦୁଇ ଜଣଙ୍କର ରିଲ୍ ସବୁଠାରୁ ପୁରା ଅଲଗା ଓ ମଜେଦାର ମଧ୍ୟ। ଆରେ ଭାଇ, ତୁ ସତ କହିଲୁ ରେ। ସେ ଦୁଇ ଜଣ ଯେତେବେଳେ ରିଲ୍ ବନାଇ ନାଚୁଛନ୍ତି ଭାରି ବଢ଼ିଆ ଲାଗୁଛି ଓ ଏ ରିଲ୍ କେବଳ ଆମେ ବଡ଼ ଲୋକ ଦେଖୁନାହାନ୍ତି, ବରଂ ଛୋଟ ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି ଓ ମଜା ମଧ୍ୟ ଉଠାଉଛନ୍ତି। ଆରେ ମୋର ପୁଅ ଓ ଝିଅ ଯେତେବେଳେ ନ ଖାଉଛନ୍ତି ମୁଁ ସେ ଦୁଇ ଜଣଙ୍କୁ ରିଲ୍ ଦେଖାଇ ଦେଉଛି, ଯାହାଦ୍ୱାରା ମୋ ପୁଅ ଝିଅ ବହୁତ ଖୁସିରେ ଖାଉଛନ୍ତି। ହାय ସାଙ୍ଗମାନେ, ଦେଖିପାରୁଥିବେ ମୋ ଭିଡ଼ିଓରେ ଷ୍ଟାର ବିଲୁଆ ଓ ଡାହାଣୀ ଅଛନ୍ତି। ବର୍ତ୍ତମାନ ଏ ଏରିଆର ଏ ଦୁଇ ଜଣ ଷ୍ଟାର, ୟାଙ୍କୁ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି। ହେଲେ ଏବେ ଏ ଦୁଇ ଜଣଙ୍କୁ ଆପଣମାନେ ମୋ ବ୍ଲଗ୍ରେ ଦେଖିପାରିବେ। ଆରେ ଏ ବିଲୁଆ ଭାଇ, ମୋ ଭ୍ୟୁଅର୍ ମାନଙ୍କ ପାଇଁ ପ୍ଲିଜ୍ ଦୁଇ ପଦ କହିବ କି? ଆରେ ଯେଉଁମାନେ ଏ ବ୍ଲଗର ବୟ ବାଦଲକୁ ଦେଖୁଛ, ଜଲ୍ଦି ଯାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରି ପୁରା ଖେଳାଇ ଦିଅ। ଭାଇ ଆମ ପାଖକୁ ବହୁତ ଦୂରରୁ ଆସିଛନ୍ତି ଓ ଭାଇ ଆମର ବହୁତ ବଡ଼ ଫ୍ୟାନ୍, ତେଣୁ ଭାଇଙ୍କର ଚ୍ୟାନେଲକୁ ଗ୍ରୋ କରିବାରେ ପୁରା ହେଲ୍ପ କର। ଏପରି ଭାବେ ଧୀରେ ଧୀରେ ବିଲୁଆ ଓ ଡାହାଣୀ ଭାଇରାଲ ହେବାକୁ ଲାଗିଲେ ଓ ତାଙ୍କ ପାଖରେ ବହୁତ ଫ୍ୟାନ୍ ଫଲୋଅର ହୋଇଗଲା। ଆରେ ବିଲୁ, ଆଜି ଯାହା ବି କିଛି ଆମେ ହୋଇପାରିଛନ୍ତି ସେସବୁ ଆମ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଛି। ଦିନ ଥିଲା ମତେ ଲୋକ ଦେଖିଲେ ଡରିବା ସହ ଛେ ଛାକର କରି ଘରୁ ବିଦା କରୁଥିଲେ, ହେଲେ ବର୍ତ୍ତମାନ ଏମିତି ସମୟ ଯିଏ ବି ମତେ ଦେଖୁଛି
से डाकी मो साथी सेल्फी नेउची ओ घर को मध्य डाकुची। बिलुआ या पछरे तोर मध्य बहुत बड़ हाथ अछि। जदि तू मो जीवन रे न आसी थांतु ताले हुए तो ए सब खुशी मु केबे भी देखि पारि न थांती। तेणु तते हृदय बहुत बहुत धन्यवाद। हईरे डाहाणी तू से परे जमा भी कहनी। या पछरे मोर जतिकी हाथ अछि तोर मध्य सेतिकी हाथ अछि। तोर मोर जोड़ी को लोके बहुत पसंद करूछंती। तो परे मते भी मध्य लोक बहुत भलो पाउछंती। आज जहा भी टंका इनकम करूछंती किबा फैन फॉलोअर पाइछंती से सब दुई जनकर परिश्रम पाई संभवपर होईछि। अरे बिलुआ मोर मुंड को गोटे भलो आइडिया अछि। जदि आइडिया सक्सेसफुल होई गला ना ताले आमे आउरी अनेक टंका इनकम करबा सह अधिक भाइराल मध्य होई जिबा। ओ से आइडिया हैला चलो आमे गोटे मूवी करिबा। आमर तो बहुत फैन तेणु मूवी देखिबा को बहुत लोक आसीबे एवं आमर अनेक टंका इनकम हेबो। अरे हो हो डाहाणी तो ठीक कहिलु। मो मुंडरे मध्य एई गोटे कथा पछिथिला। मो मध्य भाबुतिले फिल्म करिबा कथा। जा हेउ तू कहिदेलु भलो हैला। आमे दुई जण मिसे प्रथमे गोटे डायरेक्टर को देखा करबा ओ तापरे स्क्रिप्ट राइटर को देखा करबा। तापरे जाई फिल्म होई परिबो। दुहे एपरी कथाबार्ता होई रहिले। हेले ए दुई जनकर सफलता रमेश सही पारु नथिला। रमेश हेउची सिए जे कि बिलुआ को रील विषय कहितिला। से न सही पारिबार कारण हेउची से बिलुआर मजा उड़ाइथिला। हेले बिलुआर एते सक्सेस देखि से जमा भी सही पारिला नाही। तेणु से मने मने भाबिला जेमिति भी हेउ बिलुआर खुशी को दुखरे परिणत करिबो। अरे मु से बिलुआ को रील विषय कही भूल करिदेली। जदि सेदिन मु रील विषय किछि भी कहि न थांती ताहले हुए तो से आजी एपरी भाइराल होई न थांता। तेणु ताकू जेमिति हेउ किछि गोटे करी तार फैन फॉलोअर कमाइबा सह ताकू तार पूर्व रूप को फेरेबा को पड़िबो। हेले कौन करिबी। अरे हाँ हाँ मिलीगला आइडिया। मु जदि से बिलुआ और डाहाणी भितरे झगड़ा लगाई दिए ताहले से दुई जण अलगा होई जिबे। से अलगा हेले परे जाई तांकर वीडियो बना कमिबो। वीडियो बना कमिबो माने ऑटोमेटिकली तांकर फैन मध्य कमी जिबो। से एपरी कही बिलुआ रहुथिबा जागा को गला ओ देखिला बिलुआ किछि दूर रे थाए। तेणु बिलुआ को न देखिला परी निया लगा कथा मोबाइल रे तार सांग को कहिला। अरे दिनेश कौन हेला रे जुग। आजिकाली जुगरे तू जा पाई करिबू से दिन तोर शत्रु हेबो। एही गोटिए जिनिस देख जंगल रे बिलुआ प्रथमे वीडियो बनाउथिला ओ तार सहारा नहीं डाहाणी भाइराल हेला। हेले एबे डाहाणी सबुआडे बुलिकी कहूची कौन ना ता पाई कुआडे वीडियो भाइराल हेउची। बिलुआर या पछरे जमा भी हाथ नाही। या छड़ा आउ मध्य कहूची बिलुआ आज जदि खुशी रे रहुची ताहले से सबु केवल ता पाई संभव माने डाहाणी पाई संभव होईची। कि जुग हेला रे भाई। ठीक एपरी सांगकू ए डाहाणी जाति गुड़ाक खराब। एमाने जन्मरू ही धोकेबाज। बिचरा बिलुआटा पूरा फसीगला। एसबू कथा बिलुआ शुणी पूरा रागिगला। कारण जो डाहाणी को से ता साथी रे काम करिबा पाई देइतिला से पुणी आजी ता नारे एते बड़ कथा कहिदेला। तेणु से रागरे कहिला अरे डाहाणी ताहले शेषरे मते एते बड़ धोखा देबो बोली मु केबे भी भाबी नथिली। काली मो सामने कहूतला से जहा भी किछि होईची से सब मो पाई होईची बोली। हेले एबे बाहर जाई मो नारे एपट सेपट कथा कहूची। ए सब सुनी मो पाद तळ माटी खसी जाउची। मो साथीरे सर्वदा एपरि धोखा हेउची। आज से डाहाणी खाली आसु। आज तार दिन को मोर दिने। आज टारू तार मोर अलगा अलगा होई जिवो। एबे टारू एकला वीडियो बनाइबी ओ देखाई देबी। बिना तार सहारा रे मु मध्य भाइराल होई पारे। एपरी बिलुआ रागी की रहिला ओ एपाखरे रमेश बिलुआ को जेमिति देखै की कहितिला
ଠିକ୍ ସେପରି ଡାହାଣୀକୁ ମଧ୍ୟ ଦେଖାଇକି କହିଲା। ଏସବୁ ଶୁଣି ଡାହାଣୀ ଜୋରରେ ରାଗିଗଲା ଓ ରାଗରେ କହିଲା, ହଇରେ ମୂର୍ଖ ବିଲୁଆ, ଶେଷରେ ତୁ ମତେ ଏପରି କହିପାରିଲୁ। ମାନୁଛି ମୁଁ ଭିଡିଓ ବନେଇବା ପାଇଁ ତୋ ପାଖକୁ ଯାଇଥିଲି ଓ ଏହା ମାନେ ଏହା ନୁହଁ କି ଭିଡିଓ ଭାଇରାଲ ହେବା ପଛରେ ତୋର ସବୁ ହାତ ଅଛି। ମୋର ଜମା ବି ହାତ ନାହିଁ ବୋଲି ମୁଁ ମଧ୍ୟ ଭିଡିଓ ପାଇଁ ବହୁତ ପରିଶ୍ରମ କରିଛି। ଯଦି ଭିଡିଓ ଭାଇରାଲ ହେଉଥାଏ ତୋର ଯେତିକି ଅବଦାନ ଅଛି ମୋର ମଧ୍ୟ ସେତିକି ଅବଦାନ ଅଛି। ହେଲେ ତୁ ଲୋକଙ୍କ ସାମ୍ନାରେ ଯେଉଁ ମିଛ କଥା କହି ବାହାଦୁରୀ ଦେଖାଉଛୁ ତାହା ଜମା ବି ଭଲ ନୁହଁ। ତେଣୁ ମୁଁ ଏବେ ତୋ ପାଖକୁ ଯାଇ ମୋର ସବୁ ସମ୍ପର୍କ ତୋ ସାଥିରେ କାଟିଦେବି। ଏସବୁ ଦୃଶ୍ୟ ଦେଖି ରମେଶ ବହୁତ ଖୁସି ହେଲା ଓ କହିଲା, ଲାଗୁଛି ମୋର ପ୍ଲାନ୍ ସକ୍ସେସଫୁଲ ହୋଇଯିବ। ମୁଁ ଏପରି 2 ଜଣଙ୍କୁ ଝଗଡ଼ା ଲଗାଇ ଅଲଗା କରିଦେବି ଓ ତାପରେ ଦେଖିବି କେମିତି ଏ 2ଟା ଏକାଠି ହୋଇ ଭିଡିଓ ବନାଉଛନ୍ତି। ବହୁତ ହୋଇଗଲା ତୁମର ଭାଇରାଲ ଭିଡିଓ ଓ ବହୁତ ଦେଖିଦେଲି ତୁମର ଖୁସି। ଏବେ ଖାଲି ବାସ୍ ତୁମର ଦୁଃଖ ଦେଖିବାର ଅଛି। ତୁମ ଦୁଃଖ ଦେଖିବା ପରେ ଯାଇ ମୁଁ ବହୁତ ଖୁସି ହେବି। ହଉ, ଆଉ ବେଶୀ ବିଳମ୍ବ ନ କରି ଯାଉଛି ଶୀଘ୍ର ଏ 2 ଜଣଙ୍କର ଝଗଡ଼ା ଦେଖିବି। ଓ ହଁ, ଆଉ ଗୋଟିଏ କଥା, ଏ 2 ଜଣ ଝଗଡ଼ା ଲାଗୁଥିବା ବେଳେ ମୁଁ ଭିଡିଓ ବନାଇଦେବି ଓ ତାକୁ ମୋ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିଦେବି, ଯାହାଫଳରେ ମୋ ଚ୍ୟାନେଲରେ ଖାଲି ଭ୍ୟୁ ହିଁ ଭ୍ୟୁ ଆସିବ। ସେ ଏପରି କହି ବିଲୁଆ ଓ ଡାହାଣୀ ଝଗଡ଼ା ଦେଖିବାକୁ ଗଲା ଏବଂ ଜାଗା ଉପରେ ପହଞ୍ଚିବା ପରେ ସେ ଯାହା ଭାବିକି ଆସିଥିଲା ପ୍ରକୃତରେ ସେଇଆ ହେଲାନି, ବରଂ ତାର ଓଲଟା ହେଲା। ସେ ଭାବିଥିଲା ଡାହାଣୀ ଓ ବିଲୁଆ ତା କଥାରେ ଝଗଡ଼ା ଲାଗିବେ ବୋଲି, ହେଲେ ସେ 2 ଜଣ ଝଗଡ଼ା ନ ଲାଗି ଗୋଟିଏ ଜାଗାରେ ଖୁସିରେ ଛିଡ଼ା ହୋଇଥାନ୍ତି। ଏହା ଦେଖି ରମେଶ ମୁଣ୍ଡ କାମ କଲାନି। ରମେଶକୁ ଦେଖି ଡାହାଣୀ କହିଲା, ହଇରେ ମୂର୍ଖ ମଣିଷ, ତୁ କ'ଣ ଭାବିଲୁ ତୁ ଏପରି ଆମ 2 ଜଣଙ୍କ ଭିତରେ ଝଗଡ଼ା ଲଗାଇ ଦେବୁ ବୋଲି? ଆରେ ତୁ ଆମକୁ ଫସାଉନଥିଲୁ, ବରଂ ଆମେ ତତେ ଫସାଉଥିଲୁ। ଆରେ ମୋର ବିଲୁଆ ଉପରେ ପୁରା ଭରସା ଅଛି। ସେ କେବେ ବି ମୋ ବିଷୟରେ ଭୁଲ କଥା କହିନଥିବ ଏବଂ ତାର ମଧ୍ୟ ମୋ ଉପରେ ବହୁତ ଭରସା ଅଛି। ଆଉ ତୁ କ'ଣ ଭାବିଲୁ ଏପରି ମିଛ କଥା କହି ଆମ ମଧ୍ୟରେ ଝଗଡ଼ା ଲଗାଇବୁ ଏବଂ ଆନନ୍ଦ ନେବୁ? ଏହା କେବେ ବି ସମ୍ଭବ ନୁହଁ। ତୋର ଏହି ମୂର୍ଖାମି ପାଇଁ ତୁ ନିଶ୍ଚିତ ଦଣ୍ଡ ପାଇବୁ। ଡାହାଣୀ ଏପରି କହି ରମେଶକୁ ଗୋଟିଏ ପଥରରେ ପରିଣତ କରିଦେଲା।